ନମସ୍କାର, କରେଣ୍ଟ ଆଫେୟାର୍ସର ଏଇ ଫ୍ରେଶ୍ ଏପିସୋଡ଼କୁ ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନେ ଏଇ କରେଣ୍ଟ ଆଫେୟାର୍ସ ବହୁତ ଜଲ୍ଦି ପାଉଛନ୍ତି, ଏଥିପାଇଁ ରାତିରେ ଭଉଣୀର ମ୍ୟାରେଜ୍ ପାର୍ଟି ଅଛି, ତ ସେଠିକି ଯିବାର ଅଛି। ତ ଭାବିଲି ଆପଣମାନଙ୍କର କରେଣ୍ଟ ଆଫେୟାର୍ସ ଟିକେ ଲେଟ୍ ହୋଇଯିବ, ତ ଏବେ ଆପଣମାନେ ଏଇ କରେଣ୍ଟ ଆଫେୟାର୍ସ ପାଉଛନ୍ତି। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ ହୁ ହାଜ୍ ବିକମ୍ ଦ ଫୋର୍ଥ ପ୍ଲେୟର୍ ଟୁ ସ୍କୋର୍ ଇନ୍ ଫୋର୍ ୱାର୍ଲ୍ଡ କପ୍ସ। ଯାହାର ଆନ୍ସର୍ ହେବ ଅପ୍ସନ୍ ଡି, କ୍ରିଷ୍ଟିଆନୋ ରୋନାଲ୍ଡୋ। ବହୁତ ଖୁସି ଲାଗୁଛି ଆପଣମାନଙ୍କର ଆନ୍ସର୍ ଦେଖିକି, କାହିଁକିନା ଏଇ କରେଣ୍ଟ ଆଫେୟାର୍ସ ଯେଉଁ ଲକ୍ଷ୍ୟ ନେଇକି ଚାଲିଛି ସେଇ ଲକ୍ଷ୍ୟରେ କିଛି ମାତ୍ରାରେ ପହଞ୍ଚୁଛି, ଏବଂ ଆପଣମାନଙ୍କର ଯେଉଁଭଳି ଆନ୍ସର୍ ଦେଖୁଛି ଭାବୁଛି ଯେ ହଁ, ଏଇ କରେଣ୍ଟ ଆଫେୟାର୍ସ ଉଦ୍ଦେଶ୍ୟ ପୂରଣ ହେଉଛି। ତେବେ ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କର ସେଇ ଗୋଟେ ଗୋଟେ ଭଲ ପାଇବା, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ, କାହିଁକିନା ଆମକୁ ଏନକରେଜ୍ ଲାଗେ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ଗୋଟିଏ ଜାଗାରେ ବହୁତ ଲୋକ ଯୋଗାଭ୍ୟାସ କରିବାରେ କେଉଁ ସହର ଗିନିଜ୍ ବୁକ୍ ରେକର୍ଡ଼ କରିଛି। ହ୍ୱିଚ୍ ସିଟି ହାଜ୍ ସେଟ୍ ଏ ଗିନିଜ୍ ୱାର୍ଲ୍ଡ ରେକର୍ଡ଼ ଫର୍ ଲାର୍ଜେଷ୍ଟ ନମ୍ବର ଅଫ୍ ପିପୁଲ୍ ପରଫର୍ମିଂ ୟୋଗା ଆଟ୍ ୱାନ୍ ପ୍ଲେସ୍ ଆଟ୍ ଦ ସେମ୍ ଟାଇମ୍ ଅନ୍ 2018 ଇଣ୍ଟରନ୍ୟାସନାଲ୍ ୟୋଗା ଡେ। ଅପ୍ସନ୍ ଏ କୋଲକାତା, ଅପ୍ସନ୍ ବି ମୈସୁର, ଅପ୍ସନ୍ ସି କୋଟା, ଅପ୍ସନ୍ ଡି ନ୍ୟୁ ଦିଲ୍ଲୀ। ଯାହାର ଆନ୍ସର୍ ହେବ ଅପ୍ସନ୍ ସି କୋଟା। ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି ଯେ ଏଇ ଆନ୍ତର୍ଜାତୀୟ ଯୋଗ ଦିବସର ଯେଉଁ ଚତୁର୍ଥ ସଂସ୍କରଣରେ ରାଜସ୍ଥାନର କୋଟାଠାରେ ଏହି ରାଜ୍ୟସ୍ତରୀୟ ୟୋଗା ଡେ ସେଲିବ୍ରେସନ୍ କରାଯାଇଥିଲା, ଯେଉଁଠି 160,000 ଲୋକ ଏକାଠି ବସି ଯୋଗାଭ୍ୟାସ କରୁଥିଲେ। ଏବଂ ଏଠି ଆପଣମାନଙ୍କୁ କହି ରଖିବି, ରାଜସ୍ଥାନର ସିଏମ୍ ବସୁନ୍ଧରା ରାଜେ ଏବଂ ୟୋଗା ଗୁରୁ ବାବା ରାମଦେବ ଏହାକୁ ଲିଡ୍ କରୁଥିଲେ। ଯଦି ପୂର୍ବ କଥା କହିବା, ପୂର୍ବରୁ ମଧ୍ୟ ମୈସୁର ମଧ୍ୟ ଏମିତି ରେକର୍ଡ଼ କରିଥିଲା, ୱାର୍ଲ୍ଡ ରେକର୍ଡ଼ କରିଥିଲା, ପାଖାପାଖି 55,000 ଲୋକ ଏକାଠି ବସି ଯୋଗାଭ୍ୟାସ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ଇଣ୍ଡିଆ ସ୍ମାର୍ଟ ସିଟିଜ୍ ଆୱାର୍ଡ 2018 ଅଧୀନରେ କେଉଁ ସ୍ମାର୍ଟ ସିଟିକୁ ସିଟି ଆୱାର୍ଡ ପ୍ରଦାନ କରାଯାଇଛି। ଅଣ୍ଡର ଇଣ୍ଡିଆ ସ୍ମାର୍ଟ ସିଟିଜ୍ ଆୱାର୍ଡ 2018, ହ୍ୱିଚ୍ ସ୍ମାର୍ଟ ସିଟି ହାଜ୍ ବିନ୍ ସିଲେକ୍ଟେଡ୍ ଫର୍ ସିଟି ଆୱାର୍ଡ ଫର୍ ସୋଇଙ୍ଗ ଗ୍ରେଟ୍ ମେମେଣ୍ଟମ୍ ଇନ୍ ଇମ୍ପ୍ଲିମେଣ୍ଟେସନ୍ ଅଫ୍ ପ୍ରୋଜେକ୍ଟସ୍। ଅପ୍ସନ୍ ଏ ଜବଲପୁର, ଅପ୍ସନ୍ ବି ବିଶାଖାପାଟନମ୍, ଅପ୍ସନ୍ ସି ସୁରତ, ଅପ୍ସନ୍ ଡି ପୁନେ। ଯାହାର ଆନ୍ସର୍ ହେବ ଅପ୍ସନ୍ ସି ସୁରତ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ପିଟର ଥୋମାସ ଯିଏକି ଏଇ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି, ତେବେ ସେ କେଉଁ ଖେଳାଳି ଥିଲେ। ପିଟର ଥୋମାସ ହୁ ପାସ୍ଡ ଆୱେ ରିସେଣ୍ଟଲି ୱାଜ୍ ଦ ଲିଜେଣ୍ଡାରୀ ପ୍ଲେୟର ଅଫ୍ ହ୍ୱିଚ୍ ସ୍ପୋର୍ଟସ୍। ଅପ୍ସନ୍ ଏ ବାସ୍କେଟବଲ୍, ଅପ୍ସନ୍ ବି ଗଲ୍ଫ, ଅପ୍ସନ୍ ସି ଟେନିସ୍, ଅପ୍ସନ୍ ଡି ଫୁଟବଲ୍। ଯାହାର ଆନ୍ସର୍ ହେବ ଅପ୍ସନ୍ ବି ଗଲ୍ଫ। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଥୋମାସ ଜଣେ ଅଷ୍ଟ୍ରେଲିଆ ଗଲ୍ଫ ଖେଳାଳି, ସେ 5 ଥର ଓପନ୍ ଚମ୍ପିଅନସିପ୍ ଜିତିଛନ୍ତି। ତାଙ୍କର ମୃତ୍ୟୁ ମେଲବର୍ଣ୍ଣର ଜୁନ୍ 20ରେ ତାଙ୍କର ମୃତ୍ୟୁ ହୋଇଥିଲା, ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ବୟସ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ୟୋଗା ଇନଷ୍ଟିଚ୍ୟୁଟ୍ ମୁମ୍ବାଇକୁ ଯୋଗକୁ କିଭଳି ଆଗକୁ ନିଆଯିବ, କିଭଳି ପ୍ରମୋଟ୍ କରାଯିବ, ସେ ନେଇ ଭଲ କାର୍ଯ୍ୟ କରୁଥିବାରୁ 2018 ପ୍ରାଇମ୍ ମିନିଷ୍ଟର ଆୱାର୍ଡ଼ ପାଇଁ ଚୟନ କରାଯାଇଛି। ତେବେ ଏହି ଇନଷ୍ଟିଚ୍ୟୁଟ୍ କେବେ ତିଆରି କରାଯାଇଥିଲା? ଦ ୟୋଗା ଇନଷ୍ଟିଚ୍ୟୁଟ୍ ଇନ୍ ମୁମ୍ବାଇ ହାଜ୍ ବିନ୍ ସିଲେକ୍ଟେଡ୍ ଆଜ୍ ରିସିପିଏଣ୍ଟ ଅଫ୍ ଦ 2018 ପ୍ରାଇମ୍ ମିନିଷ୍ଟର୍ସ ଆୱାର୍ଡ ଫର୍ ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ଆଣ୍ଡ ପ୍ରମୋସନ୍ ଆଣ୍ଡ ଡେଭଲପମେଣ୍ଟ ଅଫ୍ ୟୋଗା। ଦ ଇନଷ୍ଟିଚ୍ୟୁଟ୍ ୱାଜ୍ ଏଷ୍ଟାବ୍ଲିଶ୍ଡ ଇନ୍ ହ୍ୱିଚ୍ ଇୟର୍? ଅପ୍ସନ୍ ଏ 1908, ଅପ୍ସନ୍ ବି 1918, ଅପ୍ସନ୍ ସି 1898, ଅପ୍ସନ୍ ଡି 1928। ଯାହାର ଆନ୍ସର୍ ହେବ ଅପ୍ସନ୍ ବି 1918। ଏଠି କହି ରଖୁଛି ଯେ ଏହି ପୁରସ୍କାର ବାବଦରେ 25,00,000 ଟଙ୍କା ସହିତ ଟ୍ରଫି ଏବଂ ସାର୍ଟିଫିକେଟ୍ ଦିଆଯିବ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ସବୁଜତା ବୃଦ୍ଧି କରିବା ପାଇଁ କେଉଁ ରାଜ୍ୟ ସରକାର ସ୍ମାର୍ଟଫୋନ୍ ଆପ୍ଲିକେସନ୍ ଆଇ ହରିଆଲି ଲଞ୍ଚ କରିଛନ୍ତି? ହ୍ୱିଚ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାଜ୍ ଲଞ୍ଚଡ୍ ଏ ସ୍ମାର୍ଟଫୋନ୍ ଆପ୍ଲିକେସନ୍ ଆଇ ହରିଆଲି ଟୁ ଇନକ୍ରିଜ୍ ଗ୍ରୀନ୍ କଭର୍ ଆକ୍ରସ୍ ଦ ଷ୍ଟେଟ୍? ଅପ୍ସନ୍ ଏ ପଞ୍ଜାବ, ଅପ୍ସନ୍ ବି କେରଳ, ଅପ୍ସନ୍ ସି ମଣିପୁର, ଅପ୍ସନ୍ ଡି ରାଜସ୍ଥାନ। ଯାହାର ଆନ୍ସର୍ ହେବ ଅପ୍ସନ୍ ବି ପଞ୍ଜାବ। ଏଠି କହି ରଖୁଛି, ଏହି ଆପ୍ଲିକେସନ୍ ସାହାଯ୍ୟରେ ଲୋକମାନଙ୍କର ଗୋଟେ ପ୍ରେରଣା ଦେବ, ଯାହାକି ଗଛ ଲଗାଅ ଏବଂ ପରିବେଶକୁ କିଭଳି ପ୍ରଦୂଷଣ ମୁକ୍ତ କରାଯାଇପାରିବ, ସେ ନେଇ ଏହି ଆପ୍ଲିକେସନ୍ କାର୍ଯ୍ୟ କରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା, କେଉଁ ସହର ଇଣ୍ଡିଆ ମିନେରାଲ୍ସ ଆଣ୍ଡ ମେଟାଲ୍ସ ଫୋରମ୍ 2018 ସପ୍ତମ ସଂସ୍କରଣ ଅନୁଷ୍ଠିତ ହୋଇଛି?
ହ୍ୱିଚ୍ ସିଟି ହୋଷ୍ଟେଡ୍ ଦ ସେଭେନ୍ଥ ଏଡିସନ୍ ଅଫ୍ ଇଣ୍ଡିଆ ମିନେରାଲ୍ ଆଣ୍ଡ ମେଟାଲ୍ସ ଫୋରମ୍ 2018? ଅପ୍ସନ୍ ଏ ହାଇଦ୍ରାବାଦ, ଅପ୍ସନ୍ ବି ନ୍ୟୁ ଦିଲ୍ଲୀ, ଅପ୍ସନ୍ ସି ପାଟନା, ଅପ୍ସନ୍ ଡି କୋଚି। ଯାହାର ଆନ୍ସର୍ ହେବ ଅପ୍ସନ୍ ବି ନ୍ୟୁ ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ଫେମିନା ମିସ୍ ଇଣ୍ଡିଆ ୱାର୍ଲ୍ଡ 2018 ତାଜ କାହାକୁ ପିନ୍ଧାଯାଇଛି? ହୁ ହାଜ୍ ବିନ୍ କ୍ରାଉଣ୍ଡ ଫେମିନା ମିସ୍ ଇଣ୍ଡିଆ ୱାର୍ଲ୍ଡ 2018? ଅପ୍ସନ୍ ଏ ଶ୍ରେୟା ରାଓ, ଅପ୍ସନ୍ ବି ଅନୁକୃତି ଭାସ, ଅପ୍ସନ୍ ସି ମିନାକ୍ଷୀ ଚୌଧୁରୀ, ଅପ୍ସନ୍ ଡି ନୀଲମ ଖୁରାନା। ଯାହାର ଆନ୍ସର୍ ହେବ ଅପ୍ସନ୍ ବି ଅନୁକୃତି ଫାସ। ଏଠି କହି ରଖିବି, ଅନୁକୃତି 30 ଜଣ ପ୍ରତିଯୋଗୀଙ୍କୁ ପଛକୁ ପକାଇ ସେ ଏହି ତାଜ ପିନ୍ଧିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଶ୍ନ, ହୁ ହାଜ୍ ବିନ୍ ଆପଏଣ୍ଟେଡ୍ ଆଜ୍ ଓଭର ନ୍ୟୁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆଣ୍ଡ ସାଉଥ ଏସିଆ ରିଜନ୍? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ଏବଂ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ବାସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବେ ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବନ୍ଦେ ଉତ୍କଳ ଜନନୀ।